ଏ ବର୍ଷ ଅଷ୍ଟପ୍ରହରୀ କିଛି ନିଆରା ହେଇଗଲା। ଜୟ ଜଗନ୍ନାଥ, ଅଲ୍ ଅଫ୍ you. ତ ଆଜି ଅଷ୍ଟପ୍ରହରୀ, ତ ଶୁଭ ମୁହୂର୍ତ୍ତରେ ମୋର ପ୍ରଥମ ଲଙ୍ଗ ବ୍ଲଗଟି ଆରମ୍ଭ କଲି। ପ୍ଲିଜ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମିଶି ସପୋର୍ଟ କରନ୍ତୁ। कोई तरीका है भीख मांगने का? ଆମ ଅଷ୍ଟପ୍ରହରୀରେ ବହୁତ ଆଡୁ ବହୁତ କୀର୍ତ୍ତନିଆ ଆସନ୍ତି, ତ ପୁରା ମାହୋଲ ପୁରା ଭାବମୟ ହେଇଯାଏ। ଦେଖନ୍ତୁ, ଏ ଆସିଲେଣି ବି। ତାପରେ ପ୍ରପର ଲୋକେସନଟା ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା, ଆମ ଅଷ୍ଟପ୍ରହରୀ ଗେଟ୍ ପାଖରୁ ଯିବା, ଚାଲନ୍ତୁ। ତ ଆଗକୁ ଟିକେ ଦେଖିପାରୁଛନ୍ତି, ଆଗରେ ଯୋଉ ଗୋଲ୍ଡେନ କଲର ଚମକୁନି, ସେଟା ହେଲା ଆମ ଗାଁ ଠାକୁରାଣୀ ମନ୍ଦିର। ଜଷ୍ଟ ଆସିବେ, ତା ସାଇଡରେ ଡାହାଣ ପଟକୁ ତଳକୁ ଦେଖିଲା ବେଳକୁ ଆମ ଅଷ୍ଟପ୍ରହରୀଟା ହଉଥିବ। ଏଇଠି ହିଁ ହୁଏ ସବୁ ବର୍ଷ। ତାପରେ ଭୋଜିର ବାସ୍ନାରେ ଟିକେ ଟାଣି ହେଇ ଆସିଲୁ ଖନ୍ଦାଶାଳକୁ। ତ ଆସି ଦେଖୁ, ଏଠି ପୁରା ଜୋରସୋରରେ କାମ ଚାଲିଛି, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସାଦ ସେବନ ଆରମ୍ଭ ହେଇଯିବ। ତାପରେ ଏ ବର୍ଷ ପୁରା ତ ଆମ ବାଣରେ ହିଁ ଚାଲିଛି, ଆଉ ପୁରା ଢୋଢା ଆଉ ସବୁ ପ୍ରକାରର ମାନେ ବାଣ ଆସିଛି। ସଟ୍, ସ୍କାଏ ସଟ୍ ହଉ, ତ ଆମ ଗଛ ହଉ, ଯାହା ହଉ, ସବୁ ଆସିଛି। ଆଉ ଦେଖିପାରୁଛନ୍ତି ଆଗକୁ ଯେ ଆଗରେ ନାଚୁଛି, ଏବେ ତ ପୁରା ଭକ୍ତ, କିନ୍ତୁ ଆମ ଏଠି ତାକୁ ଜେସି ଡାକନ୍ତି। ଆଉ ପୁରା ମାନେ କଣ କହିକି ଜାଣି ଭଗବାନ ଜାଣନ୍ତି ତାକୁ। ଆଉ ନାଲି ଚୁଟି କରି, ଆରେ ନୋଟିସ କରନ୍ତୁ, ଆପଣ ମାନେ ବି ଜାଣିଥିବେ, କାରଣ ସେ ଖେଳରେ ବି ଭାଇରାଲ ହୁଏ ନ୍ୟୁଜ ଚ୍ୟାନେଲ ମାନଙ୍କରେ। ତା ପରଦିନ ନଗର କୀର୍ତ୍ତନ ହେଉଥିଲା। ତ ଏଥରକ ଏକ ପୂଜକ ଆସିଥିଲେ, ଯାହାକି ମାନେ ଏକଦମ ବଢିଆ, ପୁରା ସମସ୍ତଙ୍କୁ ମଜେଇ ଦେଲେ ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଖାଲି ଆମ ପିଲାଙ୍କୁ ଧରିଲେ, ଘିରି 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 କରି ବୁଲେଇଲେ। ଯିଏ ଟିକେ ନରମା ପଇଲେ ଗଳିଲେ, ଆଉ କଣ। ପ୍ରଥମ ଥର ରିଚୁଆଲ ଦେଖନ୍ତୁ, କାରଣ ଆମର ତ ଆଗରୁ କେବେ ହେଇନଥିଲା। ଶେଷରେ ରହିଲି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, କାରଣ ଏ ମୋର ପ୍ରଥମ ଲଙ୍ଗ ବ୍ଲଗ୍ ଆଉ ବହୁତ ପରିଶ୍ରମ ଆପଣମାନଙ୍କ ପାଇଁ ବନେଇଛି। ସେ ଆଉ ହଁ, ଜଲ୍ଦି ଜଲ୍ଦି ସେୟାରଟା କରନ୍ତୁ ପୁରା ଦବେଇ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି। ଆଉ ରହିଲି, ବାଏ ବାଏ।